ଆଜିର କବିତାର ଶୀର୍ଷକ ଚାଲ ଆମେ ପୁଣି ଲେଖିବା। ଚାଲ ପୁଣି ଥରେ ଲେଖିବା ସେଇ କେଇଟା ଧାଡ଼ି, ଏଇ ଭଙ୍ଗା ହୃଦୟର ବେଦନାକୁ ଆଉ ଟିକେ ଗଭୀର କରି। ନୀରବରେ ଏ ଡାଏରୀର ସଫେଦ ପୃଷ୍ଠା ଉପରେ ନିଜ ନିଜ ବେଦନାର ପରିମାପକୁ ଶବ୍ଦରେ ମାପିବା। ହଁ ହଁ, ଚାଲ ଆମେ ଆମ ସମ୍ପର୍କକୁ ଭାଗ କରିବା। ମୋତେ ନେଇ କେତେ କେତେ ଅଭିଯୋଗ ତୁମେ ଲେଖିବ, ଆଉ କିଛି ମୁଁ ଢାଳିଥିବା କେତେ କେତେ ଲୁହବୁନ୍ଦର ହିସାବ ତୁମେ ରଖିବ, ଆଉ କିଛି ମୁଁ ଜାଣିଛି ତୁମେ ଅଭିଧାନରୁ କେତେ କେତେ ଶବ୍ଦ ଖୋଜି ଆଣି ମୋତେ ଦୋଷୀ ବର୍ଣ୍ଣନା କରିବ। ମୋତେ ନେଇ କେତେ ଚାରିତ୍ରିକ ବିଶ୍ଳେଷଣ କରିବ। ନିଜକୁ ଠିକ୍ ପ୍ରମାଣ କରିବା ପାଇଁ କେତେ କେତେ ମିଛ ସାକ୍ଷୀ ପ୍ରମାଣ ସବୁ ସାଇତି ରଖିବ। ଏତେ ସବୁ କଲା ପରେ ବି ତୁମେ ଦେଖିବ ଏ ଦୁଃଖର ଭାଗବଣ୍ଟା ଭିତରେ ନ୍ୟାୟ ଦେବୀ ମୂର୍ତ୍ତିଙ୍କ ଆଖିରୁ ପରଦା ହଟିବ, ଆଉ ନିକିତିର ଗୋଟେ ଭାଗ ମୋ ଆଡ଼କୁ ନିଶ୍ଚୟ ଢଳିବ। ହଁ, ନିଶ୍ଚୟ ଢଳିବ, କାରଣ ମିଛକୁ ଯେତେ ଶବ୍ଦ ଚାତୁର୍ଯ୍ୟରେ ବର୍ଣ୍ଣନା କଲେ ମଧ୍ୟ ଦୁଇଟି ଅକ୍ଷରରେ ଗଢ଼ା ଏ ସତର ଭାର ବହୁତ ଅଧିକ। ହଁ, ବହୁତ ଅଧିକ।